ଆମର ଏଇ ମାଆଙ୍କର ପୂଜାତ୍ସବ ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୁଏ ଏବଂ ଏଇ ପୂଜା ପ୍ରତ୍ୟେକ ବର୍ଷ ଆନୁଷ୍ଠାନିକ ଭାବରେ ଯେମିତି ଚାଲିବା କଥା ଚାଲେ କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ ଲୋକଙ୍କ ସଂଖ୍ୟା ଭକ୍ତଙ୍କ ସଂଖ୍ୟା କିଛି ପରିମାଣରେ କମିଛି କିନ୍ତୁ ପ୍ରତିବର୍ଷ ପାଖାପାଖି 25,000-30,000 ଭକ୍ତଙ୍କର ସମାଗମ ହୁଏ ଏବଂ ଏଇଟା ଏଇ ଆମର ସାରା ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାର ଲୋକ ଏଇ ଶକ୍ତିକ୍ଷେତ୍ର ଆମର ମହିଷାମର୍ଦ୍ଦିନୀଙ୍କ ପୀଠ ସମ୍ପର୍କରେ ସମସ୍ତେ ଅବଗତ ଏବଂ ଏହାର ମହିମା ଯୋଗୁଁ ଅନେକ ଦୂରଦୂରାନ୍ତରୁ ଭକ୍ତ ଆସି ଏଠାରେ ଦର୍ଶନ କରି ଯାଉଛନ୍ତି ଏବଂ ସେମାନଙ୍କର ମାନସିକ ପୂରଣ ଯୋଗୁଁ ବିଭିନ୍ନ ପ୍ରକାର ମାନସିକ ରଖି ସେମାନେ ଏଠାରେ ମୁଣ୍ଡନ ଏବଂ ବିଭିନ୍ନ ମାନସିକ ଅର୍ପଣ କରି ଯାଉଛନ୍ତି।